ପିଲାମାନେ ଏଇଟା ତୁମ ଫର୍ମେଟିଭ୍ ଆସେସମେଣ୍ଟ 3ର ଜେନେରାଲ ସାଇନ୍ସର କ୍ଲାସ୍ 9ର କପି ଟେଷ୍ଟଟା ଯେଟା ତୁମ ପରୀକ୍ଷାରେ ପଡ଼ୁଛି 2023 ମସିହାର। ତ ପ୍ରଥମ ପ୍ରଶ୍ନ ୟୁନିଟ୍ 1ର ପ୍ରଥମ ପ୍ରଶ୍ନ ଅଛି ତୁମର ସମୟ ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ କୌଣସି ବସ୍ତୁର ଦିଗ ଓ ତ୍ୱରଣ ବଦଳିଲେ ତାହାର କ'ଣ କୁହାଯାଏ? ତାକୁ କୁହାଯାଏ ତ୍ୱରାନ୍ୱିତ ବେଗ। କ'ଣ କୁହାଯାଏ? ତାକୁ ତ୍ୱରାନ୍ୱିତ ବେଗ। ଦ୍ୱିତୀୟ ପ୍ରଶ୍ନ ଅଛି ତୁମର ଏକ ବସ୍ତୁ ଏକକ ସମୟ ଆଞ୍ଚଳରେ ଅତିକ୍ରମ କରୁଥିବା ଦ୍ରୁତ ସେହି ବସ୍ତୁକୁ କ'ଣ କୁହାଯାଏ? ତାକୁ କୁହାଯାଏ ବେଗ। କ'ଣ କୁହାଯାଏ? ବେଗ। 3 ନମ୍ବର ପ୍ରଶ୍ନ ଅଛି ଗୋଟିଏ ଯାନର ହେଲା ଓଡୋମିଟର ଯନ୍ତ୍ରକୁ କ'ଣ ଜଣାପଡ଼େ? ଦୂରତ୍ୱ ମାପା ଜଣାପଡ଼େ। 4 ନମ୍ବର ଅଛି ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରକ୍ରିୟା ହେଲା ନ୍ୟୁଟନ ଗତିର କେଉଁ ନିୟମ? ତୃତୀୟ ନିୟମ। ତୃତୀୟ ନିୟମ ଏହାର ଉତ୍ତର ହେବ 4 ନମ୍ବର। 5 ନମ୍ବର ଅଛି ଏସ୍ଆଇ ପଦ୍ଧତିର ବଳର ଏକକ କ'ଣ? ଏସ୍ଆଇ ପଦ୍ଧତିର ବେଗ ହେଲା ବଳର ଏକକ କ'ଣ ନା କେଜି ମିଟର ଇଣ୍ଟୁ ସେକେଣ୍ଡ ଟୁ ଦି ପାୱାର -2। ୟୁନିଟ୍ 2 ପ୍ରଶ୍ନ ଅଛି ତୁମର ୟୁନିଟ୍ 2ର ପ୍ରଶ୍ନ ଅଛି ସମଜାତି କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ କ'ଣ କୁହାଯାଏ? ନା ଟିସ୍ୟୁ କୁହାଯାଏ। କ'ଣ କୁହାଯାଏ? ଟିସ୍ୟୁ। ହେଲା ସମସ୍ତେ ଲାଇକ୍ ସବସ୍କ୍ରାଇବ। 2 ନମ୍ବର ସ୍ଥାନ ଆକାର ଆଉ ବୃଦ୍ଧି ଇତ୍ୟାଦି ହେଲା ବିଶେଷରେ ମେରିଷ୍ଟେମାଟିକ୍ ଟିସ୍ୟୁ କେତେ ପ୍ରକାର? ତ ଏହାର ଉତ୍ତର ହେବ 2 ନମ୍ବର ଉତ୍ତର ହେବ 2 ପ୍ରକାର। କେତେ? 2 ପ୍ରକାର। 3 ନମ୍ବର ପ୍ରଶ୍ନ ଅଛି ତୁମର ଜଟିଳ ଟିସ୍ୟୁ କେତେ ପ୍ରକାର? ଜଟିଳ ଟିସ୍ୟୁ ହେଉଛି 2 ପ୍ରକାର ଯଥା ଜାଇଲେମ୍ ଆଉ ଫ୍ଲୋଏମ୍। 4 ନମ୍ବର ପ୍ରଶ୍ନ ଅଛି କେଉଁ ଟିସ୍ୟୁ ଆମ ଶରୀରକୁ ଆବୃତ କରି କରିଥାଏ? କେଉଁ ଟିସ୍ୟୁ ଆମ ଶରୀରକୁ ଆବୃତ କରି ରହିଥାଏ? ସେଟା ହେଉଛି ଏପିଥେଲିଆଲ ଟିସ୍ୟୁ। ଏପିଥେଲିଆଲ ଟିସ୍ୟୁ। 5 ନମ୍ବର ପ୍ରଶ୍ନ ଅଛି ସ୍କେଲେନ୍କାଇମା ଟିସ୍ୟୁ କୋଷ ଭିତ୍ତିର କେଉଁ ଉପାଦାନ ଜମା ହେବା ଯୋଗୁଁ ଏହା ଅତ୍ୟଧିକ ସ୍ଥୂଳ କୋଷକୁ ଯୋଗାଇଥାଏ? এটা ହେବ লিଗନିନ୍। କ'ଣ ହେବ? ଏଟା লিগନିନ୍ ହେବ ଉତ୍ତର। 5 ନମ୍ବର ଉତ୍ତର ହେବ লিগନିନ୍। ୟୁନିଟ୍ 3 ହେଉଛି ସମସ୍ତ ପ୍ରଶ୍ନ ଉତ୍ତର ଦିଅ। 1 ନମ୍ବର ହେଉଛି ଏସ୍ଆଇ ଏକକ ପଦ୍ଧତିର ମହାକର୍ଷଣ ସ୍ଥିରାଙ୍କ ଜିର ମୂଲ୍ୟ କେତେ? ତ ଜିର ମୂଲ୍ୟ ହେଉଛି 6.673 × 10⁻11 nm ନ୍ୟୁଟନ ମିଟର ସ୍କୋୟାର ପାର କେଜି ସ୍କୋୟାର। 2 ନମ୍ବର ପ୍ରଶ୍ନ ଅଛି ନିଜର ସ୍ଥିରାବସ୍ଥା ବା ସରଳ ରେଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ପ୍ରବୃତ୍ତି ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ନିଷ୍କ୍ରିୟତା। ନିଷ୍କ୍ରିୟତା କୁହାଯାଏ ତାକୁ। 3 ନମ୍ବର ପ୍ରଶ୍ନ କେଉଁଠାରେ ପୃଥିବୀର ବ୍ୟାସାର୍ଦ୍ଧ r ର ମୂଲ୍ୟ ସର୍ବାଧିକ? କେଉଁଠାରେ ପୃଥିବୀର ବ୍ୟାସାର୍ଦ୍ଧ r ର ମୂଲ୍ୟ ସର୍ବାଧିକ? କେଠି? ନା ପୋଲଠାରେ। କେଠି? ପୋଲଠାରେ ବା ବିଷୁବରେଖା ଲେଖିପାରିବ। 4 ନମ୍ବର ହେଉଛି ତ୍ୱରଣ। ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ ତାହାକୁ କି ପ୍ରକାର ବଳ କୁହାଯାଏ? ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ ତାହାକୁ କି ପ୍ରକାର ବଳ କୁହାଯାଏ? ମାଧ୍ୟାକର୍ଷଣ ବଳ। କ'ଣ ଉତ୍ତର ହେବ? ମାଧ୍ୟାକର୍ଷଣ ବଳ। 5 ନମ୍ବର ହେଉଛି ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ କ'ଣ କୁହାଯାଏ? ପରିବେଗ। କ'ଣ କୁହାଯାଏ? ପରିବେଗ। ୟୁନିଟ୍ 4 ହେଉଛି ତୁମର 1 ନମ୍ବର ହେଉଛି କାର୍ଯ୍ୟକୁ ଆଧାର କରି ପ୍ରାଣୀ ସେମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? କାର୍ଯ୍ୟକୁ ଆଧାର କରି ପ୍ରାଣୀ ସେମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାର ଉତ୍ତର ହେଉଛି 4 ଭାଗରେ। କେତେ? 4 ଭାଗରେ। 2 ନମ୍ବର ପ୍ରଶ୍ନ ଅଛି ମଣିଷ ଶରୀରର ଲୋହିତ ରକ୍ତ କଣିକାର ଆୟୁଷ କେତେ ଦିନ? ମଣିଷ ଶରୀରର ଲୋହିତ ରକ୍ତ କଣିକାର ଆୟୁଷ ହେଉଛି ତୁମର 120 ଦିନ। 3 ନମ୍ବର ପ୍ରଶ୍ନ ଅଛି କୋଷ ପିଣ୍ଡରୁ ବାହାରୁଥିବା ସରୁ ଶାଖିତ ତନ୍ତୁ ଗୁଡ଼ିକୁ କ'ଣ କୁହାଯାଏ? ତାକୁ କୁହାଯାଏ ଡେଣ୍ଡ୍ରନ୍। କ'ଣ? ଡେଣ୍ଡ୍ରନ୍ କୁହାଯାଏ। 4 ନମ୍ବର ପ୍ରଶ୍ନ ହେଉଛି ରକ୍ତର ପିଏଚ୍ କେତେ? ରକ୍ତର ପିଏଚ୍ ହେଉଛି 7.4। ରକ୍ତର ପିଏଚ୍ ହେଉଛି 7.4। 5 ନମ୍ବର ପ୍ରଶ୍ନ ହେଉଛି ସ୍ନାୟୁ ଟିସ୍ୟୁର ଗାଠନିକ ଆଉ କ୍ରିୟାତ୍ମକ ଏକକୁ କ'ଣ କୁହାଯାଏ? ସ୍ନାୟୁ ଟିସ୍ୟୁର ଗାଠନିକ ଆଉ କ୍ରିୟାତ୍ମକ ଏକକୁ କ'ଣ କୁହାଯାଏ? ନା ସ୍ନାୟୁ କୋଷ କୁହାଯାଏ। କ'ଣ କୁହାଯାଏ? ସ୍ନାୟୁ କୋଷ। ତାପରେ ତୁମର ହେଲା ମଲ୍ଟିପଲ୍ ଆସେସମେଣ୍ଟ। ମଲ୍ଟିପଲ୍ ଆସେସମେଣ୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି ନା କେଉଁ ରାଶିର ଉଭୟ ପରିମାଣ ଆଉ ଦିଗ ରହିଥାଏ? କେଉଁ ରାଶିର ଉଭୟ ପରିମାଣ ଆଉ ଦିଗ ଥାଏ? କ'ଣ? ବଳ। କ'ଣ? ବଳ ହେବ ଏହାର ଉତ୍ତର। 2 ନମ୍ବର ଅଛି ଦୂରତା ଏକ ଅଦିଶ ରାଶି ଏହାର କ'ଣ ନଥାଏ? ଏହାର ପରିମାଣ ନଥାଏ। 3 ନମ୍ବର ହେଉଛି CGS ପଦ୍ଧତିକୁ ବେଗକୁ ଏକକ କ'ଣ? CGS ପଦ୍ଧତି ବେଗର ଏକକ କ'ଣ? ନା ସେଣ୍ଟିମିଟର। କ'ଣ? ସେଣ୍ଟିମିଟର। 4 ନମ୍ବର ତୁମର ଅଛି ସଳଖ ପଥରେ ଗତି କରୁଥିବା ବସ୍ତୁକୁ ଗତିକୁ କ'ଣ କୁହାଯାଏ?
ସରଳ ପଥରେ ଗତି କରୁଥିବା ବସ୍ତୁର ଗତିକୁ କ'ଣ କୁହାଯାଏ? ନା ସରଳ ରେଖିକ ଗତି କୁହାଯାଏ। 5 ନମ୍ବର ପ୍ରଶ୍ନ ଅଛି ପରିବେଗର ବିପରୀତ ହେଲା ଦିଗରେ ତ୍ୱରଣ ରହିଲେ ତାକୁ କ'ଣ କୁହାଯାଏ? ପରିବେଗର ବିପରୀତ ଦିଗରେ ତ୍ୱରଣ ରହିଲେ ତାକୁ କ'ଣ କୁହାଯାଏ? ନା ତାକୁ କୁହାଯାଏ ମନ୍ଦନ। କ'ଣ କୁହାଯାଏ? ମନ୍ଦନ। ୟୁନିଟ୍ 1ଟା ସରିଲା। ୟୁନିଟ୍ 2ଟା ଦେଖ ମଲ୍ଟିପଲ୍ ଆସେସମେଣ୍ଟ। ୟୁନିଟ୍ 2ଟା ହେଉଛି ତୁମର କୋଭିଆଗ ସହିତ କୋଭିଆଗଟା ମିଶେଇବ। ତ ପ୍ରଥମ ଦେଇଛି କ'ଣ କୋଭିଆଗ ଅଛି ସରଳ ଟିସ୍ୟୁ, ତ କୋଭିଆଗର ସେଇଟା କ'ଣ ହେବ? ପାରେନକାଇମା ହେବ। କୋଭିଆଗର ସରଳ ଟିସ୍ୟୁଟା କୋଭିଆଗର ହେବ ପାରେନକାଇମା। 2 ନମ୍ବର ହେବ ଏପିଥେଲିଆଲ ଟିସ୍ୟୁଟା ହେବ ତୁମର ଚର୍ମ। ଏପିଥେଲିଆଲ ଟିସ୍ୟୁଟା ହେବ ଚର୍ମ। 3ଟା ଦେଇଛି ଉଦ୍ଭିଦର ଖାଦ୍ୟ ପରିବହନଟା ହେବ ତୁମର ଫ୍ଲେମ୍। 4 ନମ୍ବରଟା ହେବ ସ୍କ୍ଲେରେନକାଇମାଟା ହେବ ତୁମର ହେବ ଲିଗ୍ନିନ୍। ଆଉ 5ଟା ଉଦ୍ଭିଦର ହେଲା ଯାନ୍ତ୍ରିକ ଶକ୍ତିଟା ହେବ ତୁମର କ୍ଲେରେନକାଇମା। କ'ଣ? କ୍ଲେରେନକାଇମା। ଯାନ୍ତ୍ରିକ ଶକ୍ତି ହେବ କ୍ଲେରେନକାଇମା ପ୍ରଥମଟା ହେବ। ବୁଝିଲ? ସରଳ ଟିସ୍ୟୁଟା ହେଲା ପାରେନକାଇମା, ଏପିଥେଲିଆଲ ଟିସ୍ୟୁଟା ହେଲା ତୁମର ଚର୍ମ, ଉଦ୍ଭିଦର ଖାଦ୍ୟ ପରିବହନଟା ହେଉଛି ତୁମର ଫ୍ଲେମ୍, ଆଉ ସ୍କ୍ଲେରେନକାଇମାଟା ହେଉଛି ତୁମର ଲିଗ୍ନିନ୍, ଆଉ ଉଦ୍ଭିଦର ଯାନ୍ତ୍ରିକ ଶକ୍ତି ହେଉଛି ତୁମର କ୍ଲେରେନକାଇମା। ତାପରେ ୟୁନିଟ୍ 3ଟା ଦେଖିବା। ଓଡୋମିଟରଟା ତୁମର ହେବ କାରର ବେଗ। ଓଡୋମିଟରଟା ତୁମର ହେବ କାରର ବେଗ। ଆଉ ସେখানে ଏସ୍ଆଇ ଏକକ ପଦ୍ଧତି ହେବ ତୁମର kgms/-1 କିଲୋଗ୍ରାମ ମିଟର ପର ସ୍କୋୟାର -1 ହେବ ଏଟା। ଆଉ ସମ୍ବେଗଟା ତୁମର ହେବ ବସ୍ତୁତ୍ୱ ଗୁଣନ ପରିବେଗ। ସମ୍ବେଗଟା ହେବ ତୁମର ବସ୍ତୁତ୍ୱ ଗୁଣନ ପରିବେଗ। ଆଉ ବଳଟା ତୁମର ହେବ ବସ୍ତୁତ୍ୱ ଗୁଣନ ତ୍ୱରଣ। ଆଉ 5 ନମ୍ବର ଗାଲିଲିଓଟା ହେବ ତୁମର ଷ୍ଟୋରି ମେସେଞ୍ଜର। ୟୁନିଟ୍ 3ଟା ତ ଓଡୋମିଟରଟା ତୁମର କ'ଣ ହେଲା? ଓଡୋମିଟର ହେଲା କାରର ବେଗ। ଏସ୍ଆଇ ଏକକ ପଦ୍ଧତିଟା ହେଲା ତୁମର kgms/-1। ସମ୍ବେଗଟା ହେଲା ତୁମର ବସ୍ତୁତ୍ୱ ଗୁଣନ ପରିବେଗ। ବଳଟା ହେଲା ତୁମର ବସ୍ତୁତ୍ୱ ଗୁଣନ ତ୍ୱରଣ। ଆଉ ଗାଲିଲିଓଟା ହେଲା ତୁମର ଷ୍ଟୋରି ମେସେଞ୍ଜର ହେବ ତୁମର 5 ନମ୍ବରଟା। ୟୁନିଟ୍ 4ଟା ହେଉଛି ତୁମ ୟୁନିଟ୍ 4ର ହେଉଛି ବିପରୀତ ଯୋଡ଼ିକୁ। ଏଠି ବି କହିଛି ତୁମ ସହିତ ମିଶିବ। ଜଳବାହିତ ବେଗଟା ତୁମର ହେବ ଜଳବାହିତ ବେଗ ହେବ ଟାଇଫଏଡ଼। ସ୍ପର୍ଶଜନିତ ରୋଗଟା ତୁମର ହେବ ଯାଦୁ। ବାୟୁବାହିତ ରୋଗ ହେବ ତୁମର ଯକ୍ଷ୍ମା। WHO ତୁମର ହେବ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା। କୁନାଇନଟା ତୁମର ହେବ ମ୍ୟାଲେରିଆ ହେଲା କି। ତ ଜଳବାହିତ ରୋଗ ହେଲେ ତୁମର ଟାଇଫଏଡ଼। ସ୍ପର୍ଶଜନିତ ରୋଗ ତୁମର ହେଲା ଯାଦୁ। ବାୟୁବାହିତ ରୋଗ ହେଲା ତୁମର ଯକ୍ଷ୍ମା। WHO ହେଲା ତୁମର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା। ଆଉ କୁନାଇନଟା ହେଲା ତୁମର ମ୍ୟାଲେରିଆ। ତାପରେ ଦେଖିବା ପୋର୍ଟଫୋଲିଓ। ଗାଲିଲିଓ ଗାଲିଲେଇଙ୍କ ଫଟୋ ସଂଗ୍ରହ କରି ତାଙ୍କର ଜୀବନୀ ଆଉ ସେ ଦେଇଥିବା କ'ଣ ବିଭିନ୍ନ ଧାରଣା ବିଷୟରେ ସମ୍ବନ୍ଧରେ ଲେଖ। ଏଇଟା ହେଉଛି ତୁମର 10 ମାର୍କ। ଗାଲିଲିଓ ଆଉ ଗାଲିଲେଇଙ୍କ ଫଟୋ ସଂଗ୍ରହ କରି ତାଙ୍କର ଜୀବନୀ ସେ ଦେଇଥିବା କ'ଣ ବିଭିନ୍ନ ଧାରଣା ଆଉ ସମ୍ବନ୍ଧରେ ଲେଖ। କିମ୍ବାରେ ଅଛି ସାର୍ ଆଇଜାକ୍ ନ୍ୟୁଟନ ଗୋଟେ ଫଟୋ ସଂଗ୍ରହ କରି ତାଙ୍କର ଜୀବନୀ ସମ୍ବନ୍ଧରେ ସଂକ୍ଷିପ୍ତ ଧାରଣା ସମ୍ବନ୍ଧରେ ଦିଅ। ସେଇଟା ତୁମର 10 ମାର୍କ ପୋର୍ଟଫୋଲିଓ ବି। ଯଦି ଭଲ ଲାଗିଥାଏ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ।